ଖପ୍ରାଖୋଲ ରେ ପହଲା କରି ୟୁଥ ବ୍ଲଡ ଡୋନର ଗ୍ରୁପ ତରଫରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର 26/9/2022 ସୋମବାର ଦିନ ସକାଳ 9 ଘଣ୍ଟାରେ ଆରମ୍ଭ ହେବା ଖପ୍ରାଖୋଲ ମିଟିଂ ହଲ୍ ନ SCD ଆଇସ ହସ୍ପିଟାଲ ପିପଲ ପଦର ଟିଟିଲାଗଡ଼ ମିଳିତ ଅନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଖପ୍ରାଖୋଲ ଅନୁଷ୍ଠିତ ହେବା। ଇନ ଆପଣ ଫ୍ରିରେ ଚଷମା ପେଇ ପାରିବେ। ଯେତେ ଲୋକ ମୋତିଆ ବିନ୍ଦୁ ରୋଗୀ ବାହାରିବେ ସେମାନଙ୍କେ ପିପଲ ପଦରକେ ନେଇକରି ତାଙ୍କର ସେନ ଅସ୍ତ୍ରୋପଚାର କରାହେବା, ଅପରେସନ କରାହେବା, ଡକ୍ଟର ଆଜ୍ଞାଙ୍କର ପରାମର୍ଶରେ ଔଷଧ ବି ଦିଆହେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ତାର ସାଙ୍ଗେ ସାଙ୍ଗେ ଯେ ରାସନ କାର୍ଡ଼ର ଅରିଜିନାଲ ତାପରେ ଆଧାର କାର୍ଡ଼ ବି ଆନିକରି ଆସିଥିବେ। ମୋବାଇଲ ନମ୍ବରଟା ପୁରା ଜରୁରୀ ହେଁ।